ଓମ୍ ସାଇ ରାମ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦଶମ ଭାବ କ'ଣ ଆଉ ଦଶମ ଭାବର କାମ କ'ଣ କୁଣ୍ଡଳୀରେ ଦଶମ କହିବି। ଭାବ ଆମ ବୃତ୍ତି, ଚାକିରି କିମ୍ବା ବ୍ୟବସାୟକୁ ଦର୍ଶାଏ, ଯାହା ଜଣେ ବ୍ୟକ୍ତିକୁ ସମାଜରେ ପରିଚୟ ଦିଏ। ଏହି ଭାବରୁ ଆପଣଙ୍କର ସମ୍ମାନ, ପଦବୀ ଏବଂ ଲୋକପ୍ରିୟତା ବିଷୟରେ ଜଣାପଡ଼େ। ଏହା ଆମର କର୍ତ୍ତବ୍ୟ ପରାୟଣତା ଏବଂ ପିତାଙ୍କ ସାମାଜିକ ସ୍ଥିତିକୁ ମଧ୍ୟ ସୂଚାଇଥାଏ। ଯଦି ଦଶମ ଭାବ ବଳବାନ ଥାଏ, ତେବେ ସରକାରୀ କାର୍ଯ୍ୟ କିମ୍ବା କୋର୍ଟ କେସ୍ରେ ସଫଳତା ମିଳିଥାଏ। ଦଶମ ଭାବରେ ଶୁଭ ଏବଂ ଅଶୁଭ ଗ୍ରହ ମିଶିକି ବସିଥିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଅଶୁଭ ଗ୍ରହ ଦଶମ ଭାବରେ ବସିଥିଲେ କର୍ମକ୍ଷେତ୍ରରେ ସଂଘର୍ଷ ଏବଂ ସଫଳତାରେ ବାଧା ସୃଷ୍ଟି କରନ୍ତି, କିନ୍ତୁ ଶୁଭ ଗ୍ରହ ସେହି ବାଧାକୁ ଅତିକ୍ରମ କରିବାର ଶକ୍ତି ଦିଅନ୍ତି। ଅଶୁଭ ଗ୍ରହ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ସୃଷ୍ଟି କରନ୍ତି, କିନ୍ତୁ ଶୁଭ ଗ୍ରହଙ୍କ ପ୍ରଭାବରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ଏହି ମିଶ୍ରିତ ଯୋଗ ବ୍ୟକ୍ତିକୁ ଜଣେ ବିଶେଷଜ୍ଞ ବନାଏ। ଏହି ଯୋଗ ବ୍ୟକ୍ତିକୁ କଠିନ ପରିସ୍ଥିତିରେ ବି କାମ କରିବାର ଶକ୍ତି ଦିଏ। ଦଶମ ଭାବରେ ଦୁଇଟି ବା ଅଧିକ ଶୁଭ ଗ୍ରହ ଥିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଦଶମ ଭାବରେ ଦୁଇଟି ବା ଅଧିକ ଶୁଭ ଗ୍ରହ, ଯେମିତିକି ଗୁରୁ, ଶୁକ୍ର, ବୁଧ କିମ୍ବା ଗୁରୁ, ଚନ୍ଦ୍ର ଥିଲେ ବ୍ୟକ୍ତି ନିଜ ବୃତ୍ତିରେ ବହୁତ ସମ୍ମାନ ପାଆନ୍ତି ଏବଂ ସେମାନଙ୍କ କାମରେ କୌଣସି ବାଧା ଆସେ ନାହିଁ। ଏହି ଯୋଗ ବ୍ୟକ୍ତିକୁ ସମାଜରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବନାଏ। ଏହି ବ୍ୟକ୍ତି ସବୁବେଳେ ସତ୍ୟ ପଥରେ ଚାଲନ୍ତି ଏବଂ ଅନ୍ୟମାନଙ୍କୁ ସଠିକ୍ ମାର୍ଗ ଦେଖାନ୍ତି, ଯାହାଦ୍ୱାରା ସେମାନଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପିଥାଏ। ଦଶମ ଭାବରେ ଦୁଇଟି କିମ୍ବା ଅଧିକ ଅଶୁଭ ଗ୍ରହ ବସିଥିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଦଶମ ଭାବରେ ଦୁଇଟି କିମ୍ବା ଅଧିକ ଅଶୁଭ ଗ୍ରହ, ଯେମିତିକି ଶନି, ମଙ୍ଗଳ, ରାହୁ, ରବି, ବ୍ୟକ୍ତିକୁ ଅତ୍ୟଧିକ ପରିଶ୍ରମୀ ବନାଏ। ଏମାନେ ସହଜରେ ହାର ମାନନ୍ତି ନାହିଁ ଏବଂ ନିଜ ଜିଦ୍ ବଳରେ ସଫଳତା ପାଆନ୍ତି। ଅଶୁଭ ଗ୍ରହମାନେ କର୍ମକ୍ଷେତ୍ରରେ ପ୍ରତିଯୋଗିତା ଏବଂ ଶତ୍ରୁ ସୃଷ୍ଟି କରନ୍ତି, କିନ୍ତୁ ବ୍ୟକ୍ତି ସେମାନଙ୍କୁ ପରାସ୍ତ କରି ଆଗକୁ ବଢ଼ିଥାଏ। ଏହି ଯୋଗ ଯୋଗୁଁ କାମରେ ବାରମ୍ବାର ପରିବର୍ତ୍ତନ କିମ୍ବା ବାଧା ଆସିଥାଏ। ଦଶମ ଭାବରେ ଶୁଭ ଏବଂ ଅଶୁଭ ଗ୍ରହ ସହ ରାହୁ ବସିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଶୁଭ ଗ୍ରହ ସହ ରାହୁ, ଯେମିତିକି ଗୁରୁ କିମ୍ବା ଶୁକ୍ର ଭଳି ଶୁଭ ଗ୍ରହ ରାହୁ ସହ ଦଶମ ଭାବରେ ବସନ୍ତି, ଏହା ବ୍ୟକ୍ତିକୁ ଅସାଧାରଣ ସଫଳତା ଏବଂ ଲୋକପ୍ରିୟତା ଦିଏ, କିନ୍ତୁ ମନରେ ଏକ ପ୍ରକାର ଭ୍ରମ ବା ମାୟା ସୃଷ୍ଟି କରେ, ଯାହାଦ୍ୱାରା ବ୍ୟକ୍ତି ନିଜ କାମରେ କେବେ ସନ୍ତୁଷ୍ଟ ହୁଏ ନାହିଁ। ଅଶୁଭ ଗ୍ରହ ସହ ରାହୁ, ଯେମିତିକି ଶନି କିମ୍ବା ମଙ୍ଗଳ ସହ ରାହୁ ଦଶମ ଭାବରେ ବସିଲେ ଏହା କର୍ମକ୍ଷେତ୍ରରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରେ। ଏହା ହଠାତ୍ ଚାକିରି ପରିବର୍ତ୍ତନ କିମ୍ବା ବଡ଼ ବିବାଦ ଆଣିପାରେ। ଦଶମ ଭାବରେ ଶୁଭ ଏବଂ ଅଶୁଭ ଗ୍ରହ ସହ କେତୁ ବସିଲେ କି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଶୁଭ ଗ୍ରହ ସହ କେତୁ, ଯେମିତିକି ଗୁରୁ କିମ୍ବା ଶୁକ୍ର ସହ କେତୁ ଦଶମ ଭାବରେ ବସନ୍ତି, ତେବେ ବ୍ୟକ୍ତି ନିଜ କାମରେ ଅପାର ସଫଳତା ପାଇ ମଧ୍ୟ ନିର୍ଲିପ୍ତ ରହେ। ଅଶୁଭ ଗ୍ରହ ସହ କେତୁ, ଯେମିତିକି ଶନି କିମ୍ବା ମଙ୍ଗଳ ସହ କେତୁ ବସିଥିଲେ କର୍ମକ୍ଷେତ୍ରରେ ହଠାତ୍ ବାଧା କିମ୍ବା ପରିବର୍ତ୍ତନ ଆସେ। ଏହା ବ୍ୟକ୍ତିକୁ କଠିନ ପରିଶ୍ରମ କରାଏ, କିନ୍ତୁ ମନରେ ଏକ ପ୍ରକାର ଅସନ୍ତୋଷ ରଖେ। ରାହୁର ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ ପ୍ରତିଦିନ ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରନ୍ତୁ ଏବଂ ପକ୍ଷୀଙ୍କୁ 7 ପ୍ରକାର ଶସ୍ୟ ଖାଇବାକୁ ଦିଅନ୍ତୁ। କେତୁର ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ ପ୍ରତିଦିନ ଭଗବାନ ଗଣେଶଙ୍କୁ 21ଟି ଦୁର୍ବା ଅର୍ପଣ କରନ୍ତୁ ଏବଂ କଳା କୁକୁରକୁ ସୋରିଷ ତେଲ ଲଗା ରୋଟି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ନିଜ ଜାତକ ଓ ଗ୍ରହ ଦଶାର ନିଖୁଣ ବିଚାର କରିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ସମ୍ପର୍କ କରନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।